ସମ୍ବଲପୁର ଦିନରେ ସଂସଦରେ ଓଡ଼ିଆ ସଂସ୍କୃତିର ଝଲକ। ସମ୍ବଲପୁରୀ ପୋଷାକ ପିନ୍ଧିଲେ ମୋଦିଙ୍କ ତିନି ପାୱାରଫୁଲ ମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଜଣାଇଲେ ଓଡ଼ିଆ ସଂସ୍କୃତିକୁ ସମ୍ମାନ। ସମ୍ବଲପୁରୀ ଭାଷାରେ ଜୁହାର ଟୁଇଟ୍ କରି ଧର୍ମେନ୍ଦ୍ର ଜଣାଇଲେ ଶୁଭେଚ୍ଛା। ମଙ୍ଗଳବାର ରାଜ୍ୟରେ ଦେଖିବାକୁ ମିଳିଛି ସମ୍ବଲପୁର ଦିନର ଧୁମ୍। ସମ୍ବଲପୁରୀ ପୋଷାକ ପିନ୍ଧି ପଲ୍ଲୀରୁ ଦିଲ୍ଲୀ ମନାଇଲେ ଉତ୍ସବ। ଏହି ଅବସରରେ ସଂସଦରେ ବି ଦେଖିବାକୁ ମିଳିଲା ସମ୍ବଲପୁର ଦିନର ଝଲକ। ଓଡ଼ିଶା ସଂସ୍କୃତିକୁ ଦେଖିଲା ପୁରା ଦେଶ। ମୋଦି ସରକାରଙ୍କ ତିନି ଟାଣୁଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ମଳା ସୀତାରମଣ ଓ ଏସ୍ ଜୟଶଙ୍କରଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଆସିଥିଲେ ସଂସଦ। ରାଜ୍ୟସଭାରେ ସରକାରୀ ବେଞ୍ଚରେ ଆଗଧାଡ଼ିରେ ସମ୍ବଲପୁରୀ ପରିଧାନରେ ଏହି ଚାରିଜଣ ଏକାଠି ବସିଥିଲେ। ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜେପି ନଡ୍ଡାଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଏହିପରି ଭାବେ ଓଡ଼ିଆ ସଂସ୍କୃତିକୁ ଜଣାଇଥିଲେ ସମ୍ମାନ। ରାଜ୍ୟସଭାର ଏହି ଭିଡ଼ିଓକୁ ଟ୍ୱିଟ୍ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁରୀ ଭାଷାରେ ଜୁହାର ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ସମ୍ବଲପୁର ଦିନର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଶୁଭ ମନାସିଛନ୍ତି। ଜୁହାର ଜୟ ମା ସମଲେଇ। ଇ ଅଞ୍ଚଳର ଭାଷା ଖନ୍ ମଧୁରାଏ। ଇ ଠାନ୍ରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ୍ ପିନ୍ ପୁରା ଦୁନିଆଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ମହାନ ସାଂସ୍କୃତିକ ପୁରା ଦୁନିଆଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସାଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତେଲେ ବିନତି କରୁଛେ। ଜୁହାର ଜୟ ମା ସମଲେଇ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଦେଶରେ ସବୁଠୁ ନିଆରା, ଆଉ ଏହାର ମହତ୍ତ୍ୱକୁ ହୃଦୟଙ୍ଗମ କରି କେନ୍ଦ୍ରର ମୋଦି ସରକାର ଓଡ଼ିଆ ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ଦେଇ ଆସୁଛନ୍ତି ଗୁରୁତ୍ୱ। ସମ୍ବଲପୁର ଦିନରେ ବି ଏହା ପ୍ରତିଫଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମ୍ବଲପୁର ଦିନରେ ସଂସଦରେ ଓଡ଼ିଆ ସଂସ୍କୃତିର ଝଲକ। ସମ୍ବଲପୁରୀ ପୋଷାକ ପିନ୍ଧିଲେ ମୋଦିଙ୍କ ତିନି ପାୱାରଫୁଲ ମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଜଣାଇଲେ ଓଡ଼ିଆ ସଂସ୍କୃତିକୁ ସମ୍ମାନ। ସମ୍ବଲପୁରୀ ଭାଷାରେ ଜୁହାର ଟୁଇଟ୍ କରି ଧର୍ମେନ୍ଦ୍ର ଜଣାଇଲେ ଶୁଭେଚ୍ଛା। ମଙ୍ଗଳବାର ରାଜ୍ୟରେ ଦେଖିବାକୁ ମିଳିଛି ସମ୍ବଲପୁର ଦିନର ଧୁମ୍। ସମ୍ବଲପୁରୀ ପୋଷାକ ପିନ୍ଧି ପଲ୍ଲୀରୁ ଦିଲ୍ଲୀ ମନାଇଲେ ଉତ୍ସବ। ଏହି ଅବସରରେ ସଂସଦରେ ବି ଦେଖିବାକୁ ମିଳିଲା ସମ୍ବଲପୁର ଦିନର ଝଲକ। ଓଡ଼ିଶା ସଂସ୍କୃତିକୁ ଦେଖିଲା ପୁରା ଦେଶ। ମୋଦି ସରକାରଙ୍କ ତିନି ଟାଣୁଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ମଳା ସୀତାରମଣ ଓ ଏସ୍ ଜୟଶଙ୍କରଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଆସିଥିଲେ ସଂସଦ। ରାଜ୍ୟସଭାରେ ସରକାରୀ ବେଞ୍ଚରେ ଆଗଧାଡ଼ିରେ ସମ୍ବଲପୁରୀ ପରିଧାନରେ ଏହି ଚାରିଜଣ ଏକାଠି ବସିଥିଲେ। ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜେପି ନଡ୍ଡାଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଏହିପରି ଭାବେ ଓଡ଼ିଆ ସଂସ୍କୃତିକୁ ଜଣାଇଥିଲେ ସମ୍ମାନ। ରାଜ୍ୟସଭାର ଏହି ଭିଡ଼ିଓକୁ ଟ୍ୱିଟ୍ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁରୀ ଭାଷାରେ ଜୁହାର ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ସମ୍ବଲପୁର ଦିନର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଶୁଭ ମନାସିଛନ୍ତି। ଜୁହାର ଜୟ ମା ସମଲେଇ। ଇ ଅଞ୍ଚଳର ଭାଷା ଖନ୍ ମଧୁରାଏ। ଇ ଠାନ୍ରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ୍ ପିନ୍ ପୁରା ଦୁନିଆଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ମହାନ ସାଂସ୍କୃତିକ ପୁରା ଦୁନିଆଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସାଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତେଲେ ବିନତି କରୁଛେ। ଜୁହାର ଜୟ ମା ସମଲେଇ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଦେଶରେ ସବୁଠୁ ନିଆରା, ଆଉ ଏହାର ମହତ୍ତ୍ୱକୁ ହୃଦୟଙ୍ଗମ କରି କେନ୍ଦ୍ରର ମୋଦି ସରକାର ଓଡ଼ିଆ ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ଦେଇ ଆସୁଛନ୍ତି ଗୁରୁତ୍ୱ। ସମ୍ବଲପୁର ଦିନରେ ବି ଏହା ପ୍ରତିଫଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।